ଇଏ ହେଉଛନ୍ତି ସନ୍ଧ୍ୟାରାଣୀ ବେହେରା। ଘର ନୀଳଗିରି ବ୍ଲକ ଅଯୋଧ୍ୟା ପଞ୍ଚାୟତ ଅଯୋଧ୍ୟା ଗ୍ରାମରେ ଭଙ୍ଗା ଦଦରା ଘରେ ସ୍ୱାମୀ ଓ ଦୁଇ ଛୁଆଙ୍କୁ ଧରି ଅତି ଦୟନୀୟ ଭାବେ ବସବାସ କରୁଛନ୍ତି। ମେଘ ପବନ ଆସିଲେ ନିଜ ଘର ଛାଡ଼ି ପଡ଼ୋଶୀ ଘରେ ନେଉଛନ୍ତି ଆଶ୍ରୟ, କିନ୍ତୁ ସରକାରୀ ଯୋଜନାରେ ଆବାସ ଘର ଖଣ୍ଡିଏ ପାଇଁ ବାର ଦୁଆର ହୋଇଛନ୍ତି। ଏଯାଏଁ ପ୍ରତିଶ୍ରୁତି ଛଡ଼ା କିଛି ବି ମିଳିଲାନି, କିନ୍ତୁ ସେହି ପଞ୍ଚାୟତର ଅନ୍ୟ ଜଣଙ୍କୁ ଘର ବାଣ୍ଟିବା ବଦଳରେ ନିଜ ଶାଶୁଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ହାତେଇ ଜିଆର୍ଏସ୍ ବହୁ ଜଣଙ୍କ ଚଞ୍ଚକତା କରି ସରକାରୀ ଟଙ୍କା ଆତ୍ମସାତ କରିବା ଘଟଣା ସମ୍ପ୍ରତି ଅଞ୍ଚଳରେ ଏବେ ହଟଚମଟ ସୃଷ୍ଟି କରିଛି। ସମ୍ପୃକ୍ତ ଜିଆର୍ଏସ୍ ଏବଂ ତାଙ୍କ ପରିବାର ଏକ ପକ୍କା ଘରେ ରହୁଥିବା ବେଳେ ଶାଶୁଙ୍କ ନାଁରେ ଚଞ୍ଚକତା କରାଯାଇ ଏଭଳି ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଛି। ପାଞ୍ଚ ବର୍ଷ ହେଲାଣି ଆମେ ରହିଲି ଭଙ୍ଗା ଘରେ ରହିକି, ଆଉ ମୁଁ ଚାହୁଁଛୁ ଆମର ଘର ଆସୁ। ଆମେ ସବୁଆଡ଼େ ତ ପଞ୍ଚାୟତ ଅଫିସରେ ଦରଖାସ୍ତ ଦେଇଛେ, ୱାର୍ଡ଼ ନମ୍ବର ସରପଞ୍ଚ ବାବୁ ପଞ୍ଚାୟତ ଅଫିସର ନୀଳଗିରି ବ୍ଲକ ଅଫିସର ଆମେ ପକେଇଥାଲି, କିନ୍ତୁ ଆମର ଘର ଆସୁନାହିଁ। ଆମେ ବହୁତ ହିନ୍ତିନ ଆମେ ରହୁଛେ, ଆଉ ଛୁଆ ଦୁଇଟାଙ୍କୁ ଧରିକି ମେଘ ପବନ ହେବା ବେଳକୁ ମୁଁ ଆ ତା ଘରୁ ପଳେଇ ଯାଉଛୁ। ଆମର ଘର ଆସିବ ନା ଆସିବନି, ଆଉ ସେଠି ଛୁଆ ପିଲା ଯଦି କେତେବେଳେ ଶୋଇଥିବା ପର୍ଯ୍ୟନ୍ତ ଯଦି କାନ୍ଥ ଗଡ଼ିଗଲା ଯଦି ମରିଗଲେ ଆମେ ତାହେଲେ ବଡ଼ ହିନ୍ତିନ ହେବା। ସ୍ୱାମୀ ଜଣେ ଏକଲା ଜଣେ ଖଟିନେ, ଚାରି ଜଣ ମଣିଷ ଖାଇଲେ ଆମେ ବଡ଼ ହିନ୍ତିନରେ ଆମେ ରହିଲେ। ଛୁଆ ଦ୍ୱାରା ମୋର ପାଠ ବି ପଢ଼ିପାରୁନାହାନ୍ତି, ଗରିବ ଲୋକ ମୁଁ। ମୁଁ ଚାହୁଁଛି ମୋର ଟିକେ ଘର ଆସୁ, ଇନ୍ଦିରାସ ଘର। ଘଟଣାଟି ସତ୍ୟ, ଯିଏ ଜିଆର୍ଏସ୍ ନିଜେ ଘର ବାଣ୍ଟିକି ଦେବା କଥା, ସିଏ ନିଜ ଶାଶୁ ନାଁରେ ଘର ନେଇଛନ୍ତି, ଅଥଚ ଘର କରିନାହାନ୍ତି, ବିଲ୍ ଉଠେଇ ନେଇଛନ୍ତି। ଅଥଚ ଯେଉଁମାନେ ଘର ପାଇବା କଥା ଯୋଗ୍ୟ ସେମାନଙ୍କୁ ଘର ଦିଆଯାଉନି, ତେଣୁ ନିହାତି ଏଟା ଇଲିଗାଲ୍, ଆର୍ ତଦନ୍ତ କରାଯିବା ଦରକାର। ଦୁଇଥର ଯାକ ପାଣିକି ଫଟୋ ଫଟୋ ଉଠେଇଲେ, ପୁଣି ସବୁ ହେଲା, ଖବରକାଗଜ ବାହାରିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଏପଟେ ଆକ୍ସନ ହେଲାନି। କିନ୍ତୁ ଆପଣ ସରକାର ଡିଣ୍ଡିମ ବାଡ଼ଉଛନ୍ତି ଯେ 5G ମୂଳ ଜିନିଷ ହେଉଛି ଟ୍ରାନ୍ସପରେନ୍ସି, କିନ୍ତୁ ଏଥିରେ ଟ୍ରାନ୍ସପରେନ୍ସି କେଉଁଠି ରହିଲା? ଯଦି ନିଜେ ଯଦି ଜିଆର୍ଏସ୍ ନିଜର ଶାଶୁଙ୍କ ନାଁରେ କରିକି ଏଠି ବାଡ଼ିଆର ଘର ନ କରିକି ମିତ୍ରପୁର ଘର କରିକି ପଇସା ଉଠାଇ ନେବେ, ଆଉ ଏ ଲୋକଟା ଯିଏ ଦେବା କଥା ଘର, ସିଏ ଯଦି ଆପଣ ଘର ନଦେବେ ତାକୁ କାହାକୁ କହିବୁ? ଗୃହ ନିର୍ମାଣ ପୂର୍ବରୁ ସ୍ଥାନର ଜିଓ ଟ୍ୟାଗ୍ ମଧ୍ୟ ଏହି ଜିଆର୍ଏସ୍ ଜଣଙ୍କ କରିଛନ୍ତି ଏବଂ ନିର୍ମାଣାଧୀନ ଥିବାବେଳେ ଗୃହର ଫଟୋ ମଧ୍ୟ ବ୍ଲକ ଅଫିସରେ ଦାଖଲ କରିଛନ୍ତି। ଖାଲି ସେତିକି ନୁହେଁ, ନିଜ ସ୍ୱାମୀ ନାଁରେ ଜବ୍ କାର୍ଡରେ ମଧ୍ୟ ଅର୍ଥ ଉଠାଣ କରିଥିବା ଅଭିଯୋଗ ହୋଇଛି। ତେବେ ଜିଆର୍ଏସ୍ଙ୍କର ଏଭଳି ଦୁଃସାହସିକତା ତଥା ଚଞ୍ଚକତାକୁ ନେଇ ନାନା ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ। ଗାଁର ଏକାଧିକ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହୋଇଚାଲିଥିବା ବେଳେ ଜିଆର୍ଏସ୍ ଜଣକ ରକ୍ଷକ ହୋଇ ଭକ୍ଷକ ସାଜିଥିବା କୁହାଯାଉଛି। ମୁଁ ମିତ୍ରପୁର ଘର କରିଛି, ତାଙ୍କର ଘର ଥିଲା, ମୁଁ ଯେଉଁ ରହିଛି ସେ ସାନପୁଅ କତିର, ମୁଁ ସେଇଠି ଘର କରିଛି। ଗାଁରେ କରିଛି ବୋଲି ମୁଁ ତ କେହି ଜାଣୁ, ମୁଁ ତ ଜାଣେନି ସେ କଥା, ମୁଁ କଥା ବି ମୁହା କହିପାରେନି। ହଁ ହଁ ଘର କରିଛି, ଛାତ ପଡ଼ି ଚାଲିଲାନି, ଏଇଠି ଏଇଠି କରିମି ପରା, ଏଇ ଭାଙ୍ଗୁଛୁ ଘର କମ୍ପ୍ଲିଟ ହେଲା ଯେ ଏଇଠି ଘରକୁ ଭାଙ୍ଗିଛି, ଆଉ କରୁଛୁ ଘର କରିବୁ? ଜିଲ୍ଲାପାଳ ତ ଅଲରେଡ଼ି ସେଇ ଉପରେ ଯେଉଁ ଦୁର୍ନୀତି ହେଇଛି ବୋଲି କହୁଛନ୍ତି, ଜଣେ ଜିଆର୍ଏସ୍ ତାଙ୍କ ଶାଶୁଙ୍କ ନାଁରେ ଘର ନେଇଛନ୍ତି ଏବଂ ବେନିଫିସିଆରୀ ସିଏ ନିଜେ ବନେଇ ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି, ଏବଂ ଆପଣ ଯେମିତି କହୁଛନ୍ତି ଯେ ତାଙ୍କ ହଜବ୍ୟାଣ୍ଡ ନାଁରେ ବି ଆପଣଙ୍କର ଯେଉଁ ଲେବର ପେମେଣ୍ଟଟା ବି ହେଇଛି, NRGSର ଯେଉଁ ପେମେଣ୍ଟଟା, ସେଇଟା ତ କଲେକ୍ଟର ସାର୍ ଅଲରେଡ଼ି ତାଙ୍କୁ ଇନକ୍ୱାରି ଦେଇଦେଇଛନ୍ତି। ରିପୋର୍ଟ ମାନେ ରିପୋର୍ଟ ଗଲା ପରେ ଯାହା ନିୟମ ଅଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯଦି ଏଇଟା ସତ ବାହାରିଲା ସେ ଅନୁସାରେ ଆଇନ ଅନୁସାରେ ସେ ତ ନିଶ୍ଚିତ ଦଣ୍ଡ ପାଇବେ। ତାଙ୍କୁ ଦରକାର ପଡ଼ିଲେ ବି ସରକାର ମାନେ କଲେକ୍ଟର ଡିସମିସ୍ ବି କରିପାରନ୍ତି ଯଦି ଠିକ୍ ସେଇଟା ହୋଇଥାଏ। ଏମାନଙ୍କୁ ପ୍ରଶ୍ରୟ ଦେଇ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି ଉପରିସ୍ଥ ଅଧିକାରୀ। କେବେ ଦୁର୍ନୀତିର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ଯୋଗ୍ୟ ପାଇବେ ନ୍ୟାୟ, ତାକୁ ହିଁ ଅପେକ୍ଷା। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।